ମୁଁ ବର୍ତ୍ତମାନ ମୟୂରଭଞ୍ଜରେ ପହଞ୍ଚିଛି। ତ ଏଇଟା ଗାଁଟା ଜଲଢିଆ ଗାଁରେ। ତ ଏଠି ବିଭିନ୍ନ ଧରଣର ଗୋଟେ ପୂଜା ହେଉଛି, ଯେଉଁଠିକି ଆମେ ଯାଉଛୁ। ଏଠି ବିଭିନ୍ନ ପ୍ରକାରର 2 ହ୍ୱିଲର 4 ହ୍ୱିଲର ଏମିତି ସାଇକେଲ ମଧ୍ୟ ରହିଛି। ତ ସେଇଠି ଆମେ ଦେଖିବା କ'ଣ ହେଉଛି ଏଠି। ତ ଯାହା ସୂଚନା ଆମକୁ ମିଳୁଛି, ତ ଏଠାରେ ଆଗାମୀ ବର୍ଷା ପାଇଁ ଏଠାରେ ପୂଜା ପାଠ କରୁଛନ୍ତି, ଯେଉଁଟାକି ଏଠି କୁକୁଡ଼ା ଏବଂ ବୁଦାର ବଳି ଦିଆଯାଏ। ତ ଦେଖିବା ଉପରକୁ ଯାଇକି ସେ ରାସ୍ତା ଦେଇକି ଆମେ ଯାଉଛୁ। ତ ଦେଖିବା କ'ଣ କେଉଁ ଟାଇପ୍ର ଏଠି ପୂଜା ପାଠ କରାହେଉଛି। এই রাস্তা দিয়ে পাহাড় ভিতরକୁ ଯିବା। ଏଠି ସାଇକେଲ ଗାଡ଼ି ଦେଖାଯାଉଛି। ତ ଏଠି ଲୋକଙ୍କର ବିଶ୍ୱାସ ଯେ ପାହାଡ଼ ପୂଜା କଲେ ବୁଦା ଆଉ କୁକୁଡ଼ା ବଳି ଦେଲେ କ'ଣ ବର୍ଷା ଭଲ ହୁଏ। এইটি বোধহয় কুকুড়া বলি দিয়া হচ্ছে। চলো পাখু যাই টিকে দেখিবা। কুকুর আছে না পড়েলা উপরକୁ। ଆଉ ଏଠି ସମସ୍ତେ ଗୋଟେ ଗୋଟେ କୁକୁଡ଼ା ଧରିଛନ୍ତି। ଗୋଟେ ଗୋଟେ ଲୋକ ଆସୁଛନ୍ତି ଏବେ। ଟିକେ ପାଖକୁ ଯିବା ଦେଖିବା। କୁକୁଡ଼ା ଧରିଛନ୍ତି। এই ଗାଁ ଲୋକଙ୍କର ବିଶ୍ୱାସ ଯେ ବଳି ଦେଲେ ଭଲ ବର୍ଷା ହୁଏ ବୋଲି। ତ ବର୍ତ୍ତମାନ ଆଗକୁ ଯିବା। ପ୍ରବଳ ଖରା ହେଉଛି। ଗୋଟେ ଗରମକୁ ପଥର ଗରମ ହେଇକି ରହିଛି। ତ ଆମେ ବୁଦା ବଳି ଯେଉଁଠି ଦିଆଯାଏ ସେଠିକୁ ଯିବା। ତ ଏଇ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଯେଉଁ ମାତ୍ରାରେ ଖରା ହେଉଛି, ଭିତରେ ପବନ ଜମା ବାଜୁନି, ଯାହାକି ଗୁଳୁଗୁଳି କରୁଛି। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ଆରାମରେ ଦେଖିକି ଯିବାକୁ ପଡ଼ିବ, କାହିଁକି ନା ପଥର ଗୁଡ଼ାକ ଅଛି। ଖାଲି ପାଦରେ ଯିବାକୁ ପଡ଼ୁଛି। ଲୋକ ସବୁ ଯାଇକି ଉପରେ ଅଛନ୍ତି। ଆମେ ସେ ପାଖକୁ ପହଞ୍ଚିଗଲେ। ତ ଏଇ କଡ଼ ଦେଇକି
ସେପାରକୁ ଯିବାକୁ ପଡ଼ିବ, ଯେଉଁଠିକି ପୂଜା ହେଉଛି ବା ବଳି ଦିଆଯାଉଛି। ଉଦା ବଳି ପାହାଡ଼ର ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ଚାରିଆଡ଼େ ପାହାଡ଼, ତ ଏଇଠି ଦେଖନ୍ତୁ ପୂଜା ହେଉଛି। ଏଠାରେ ସମସ୍ତେ ବସୁଛନ୍ତି। ଏଇ ବୋଦା ଏଠି ନେଇକି ଆସୁଛନ୍ତି ଘରକୁ। ବର୍ତ୍ତମାନ ଆମେ ପାହାଡ଼ ତଳକୁ ପଳେଇ ଆସିଲେଣି। ତ କିଛି ଘଣ୍ଟାର ବ୍ୟବଧାନ ପରେ ଆମେ ଝରଣା ଦେଖିବାକୁ ଯିବା। ଏ ଝରଣା ପାଣି ଦେଖାଯାଉଛି। ଝରଣା ଯୋଉଠି ଝରୁଛି ପାଣି ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ପିଲାମାନେ ସମସ୍ତେ ଗାଧଉଛନ୍ତି। ଖେଳୁଛନ୍ତି। ତ ଏଠି ଗୁମ୍ଫା ଦେଖାଯାଉଛି, ଯାହା ସୁଡ଼ଙ୍ଗ ଟାଇପର ଜଣାପଡ଼ୁଛି। ତ ଏଠି ବହୁତ ଆରାମ ଲାଗୁଛି, ଯାହାକି ଝରଣା ପାଣି ବହୁଛି। ଏଇ ଜାଗାଟା ଥଣ୍ଡା ଲାଗୁଛି। ଝରଣାର ଶବ୍ଦ ଭଲ ଲାଗୁଛି। ତ ପିଲାମାନେ ଖୁସିରେ ସେ ପଥର ଉପରକୁ ଚଢ଼ିବାକୁ ଲାଗିଛନ୍ତି। ତ ଝରଣା ପାଣି ଏଇ ବାଟ ଦେଇ ତଳକୁ ଗଡ଼ି ଯାଉଛି। ତ ଆମେ ତଳକୁ ଯିବା। ଏଇଠି କାଠ କାଟି ଓଦା ମାଂସ ଓ କୁକୁଡ଼ା ମାଂସକୁ ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ବେଶ ଖୁସିରେ ଥିବା ଭଳିଆ ଲାଗୁଛି। ଏହି ମାଂସକୁ ଘରର କୌଣସି ସ୍ତ୍ରୀ ଲୋକ ବା ଝିଅ ପିଲା ଖାଆନ୍ତି ନାହିଁ, ଯାହାକି ଲୋକମାନଙ୍କର ବିଶ୍ୱାସ ଯେ ପାହାଡ଼ ଦେବତା ଲାଗି ଯିବାର ସମ୍ଭାବନା ରହିଛି। ତେଣୁ ଏଠି ସମସ୍ତେ ପୁରୁଷ ଲୋକ ଓ ପିଲାମାନେ ଆସି ଭୋଜିରେ ଯୋଗ ଦେଇଥାନ୍ତି ବା ମାଂସକୁ ଖାଇଥାନ୍ତି।